ତ ବ୍ରୁଡ଼ିଂ ପ୍ରିପାରେସନ୍ କରିବା ପାଇଁ ଆପଣ କ'ଣ କରିବେ ନା ଧାନ ଚୋପା କିମ୍ବା କାଠ ଗୁଣ୍ଡ ଆପଣ ୟୁଜ୍ କରିପାରିବେ, ଯାହାକି ଶୁଖିଲା ହୋଇଥିବା ଦରକାର। ତ ଦର୍ଶକ ବନ୍ଧୁ, ଆପଣମାନେ ଏଠି ଏ ଭିଜୁଆଲରେ ଦେଖିପାରୁଥିବେ କିପରି ଭାବରେ ବ୍ରୁଡ଼ିଂ ହେଇଛି। 2ରୁ 3 ଇଞ୍ଚ ମୋଟା ଚଷୁରେ ତା ଉପରେ ପେପର ପଡ଼ି ବ୍ରୁଡ଼ିଂ ହେଇଛି, ଆପଣମାନେ ଦେଖିପାରୁଥିବେ। ତାପରେ କ'ଣ କରିବେ ନା 2ରୁ 3 ଇଞ୍ଚ ଭୁସା ବା ଧାନ ଚୋପା କିମ୍ବା କାଠ ଗୁଣ୍ଡରେ ଆପଣ ବ୍ରୁଡ଼ିଂ କରିପାରିବେ ଏବଂ ତା ଉପରେ ଆପଣ କ'ଣ କରିବେ ନା ପତଳା ପେପର, ନ୍ୟୁଜ୍ ପେପର ହେଉ କିମ୍ବା ଅଲଗା ପତଳା ପେପର, ଆପଣ ତା ଉପରେ ବିଞ୍ଚି ଦେବେ, ଯାହାଦ୍ୱାରା କି ଆପଣ କ'ଣ କରିବେ ନା କୁକୁଡ଼ା ଚିଆଁମାନଙ୍କର ଗୋଡ଼ ଗୁଡ଼ାକ ବହୁତ କୋମଳ ହୋଇଥାଏ। ତ ସେଇ ଗୋଡ଼ ସେମାନଙ୍କର ନ ଖସିବା ପାଇଁ କିମ୍ବା ସେମାନଙ୍କର ଗୋଡ଼କୁ ଆଘାତ ନ ହେବା ପାଇଁ ଆମେ କ'ଣ କରିବା ନା ତା ଉପରେ ପତଳା ପେପର ବିଛେଇ ଦେବା। ଏବଂ ଯେତେବେଳେ ବି ଚିକ୍ସ ଆମର ପ୍ଲେସମେଣ୍ଟ ହୁଏ, ତ ସେତିକି ବେଳେ କ'ଣ ହୁଏ ନା ସେମାନେ ହଠାତ୍ ଖାଇବା ପାଇଁ ଖୋଜିଥାନ୍ତି, ଯାହାଦ୍ୱାରା କି ସେମାନେ ଆମେ ପେପର ବିଛେଇବା ଦ୍ୱାରା ସେମାନେ ଭୁସା କିମ୍ବା କାଠ ଗୁଣ୍ଡକୁ ସିଧାସଳଖ ଭାବେ ଖାଇପାରିବେ ନାହିଁ।